ଭୂତ ଖାଉଛି ପାଇଖାନା ଟଙ୍କା। ଯାଜପୁର କୋରେଇ ବ୍ଲକରେ ଖୋଲୁଛି ପାଇଖାନା ଦୁର୍ନୀତିର ଗୁମର। ଜଣେ କି ଦୁଇଜଣ ନୁହେଁ, ଏଭଳି ଏକାଧିକ ବ୍ୟକ୍ତିଙ୍କ ନାଁରେ ଆସିଥିବା 1740 ପାଇଖାନା ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଏ ହେଉଛି କୋରେଇ ବ୍ଲକ ବଡ ବିରୁଆଙ୍ଗ ଗ୍ରାମ ପଞ୍ଚାୟତର ଦୃଶ୍ୟ। ଏଠାରେ ଗରିବଙ୍କ ପାଇଁ ବ୍ୟବହାର ଯୋଗ୍ୟ ପାଇଖାନା ନାହିଁ କହିଲେ ଚଳେ। ଘୋଟାଲା ବିଡିଓ ଜଳ ଯୋଗାଣ ଅଧିକାରିଣୀ ସରପଞ୍ଚ ଏବଂ ପିଓଙ୍କ ସଲା ସୁତରାରେ ଚାଲିଛି ଲୁଟ। ବ୍ଲକରେ 23,933 ପାଇଖାନା ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ବର୍ତ୍ତମାନ ସୁଦ୍ଧା 19,800 ଲୋକ ପାଇଖାନା ପାଇଛନ୍ତି ବୋଲି ସମିତି ସଭ୍ୟ ସୂଚନା ଦେଇଛନ୍ତି। ପାଇଖାନା ନାହିଁ, ପାଇଖାନା ସଂଖ୍ୟା ସରକାର ଦେଇଥିବା ତଥ୍ୟ ଠାରୁ କମ୍। ତେବେ ପାଇଖାନା ଗଲା ପରେ ତ ଦୁଇଟା ଦିଗ, ଆଇଦର ପାଇଖାନା ଫଲ୍ସ ବିଲ୍ ହେଇଛି କିମ୍ବା ଗୋଟିଏ ପରିବାରକୁ ଏକାଧିକ ପାଇଖାନା ନେଇଛନ୍ତି, ଗୋଟିଏ ପାଇଖାନା ଏଷ୍ଟାବ୍ଲିଶମେଣ୍ଟ ଅଛି କିନ୍ତୁ ସେମାନେ ଏକାଧିକ ପାଇଖାନା ବିଲ୍। ଏସବୁ କିଏ କରିଛି ଏମିତି? ଏସବୁର ମୁଖ୍ୟ କାର୍ପଣଧାର ହେଉଛନ୍ତି ପିଓ ଏବଂ ସମ୍ପୃକ୍ତ ଜେଇ ଏବଂ ଆର ନେପଥ୍ୟ ନାୟକ ନେପଥ୍ୟରେ ଅଛନ୍ତି ସରପଞ୍ଚ, କାରଣ ସରପଞ୍ଚ ଅଜାଣତରେ କଦାପି ହେଇପାରିବ ନାହିଁ। କଣ୍ଟ୍ରାକ୍ଟର 300 ଟଙ୍କା ଆମର ଆସିଲାନି ବୋଲି 300 ଟଙ୍କା ନେଇଥିଲେ, ନେଲା ପରେ ଏମିତିଆ ଟାଙ୍କି କଲେ ଯେ ସେ ଯାହାକି ଦୁର୍ଗନ୍ଧ ଝାଡ଼ା ବସି। କଣ୍ଟ୍ରାକ୍ଟର ଯାଏ ଆଉ ସେ କରିଦେଇଗଲେ, ଆଉ ସରପଞ୍ଚ ତ ଦେଖିଲେନି, ସେ କହିଲେ ଯାହା ଆସିଛି ସେମାନେ କରିଦେବେ। ବର୍ତ୍ତମାନ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ 3-4 ଥର ଆସି ଫଟୋ ଉଠେଇ ନେଲାନି, କହୁଛି 20,000 ଯଦି ଦବ ତାହେଲେ ଫଟୋ ଉଠେଇକିରି ନା ଯେଉଁ ତମକୁ ଯାଇକି ଆମେ ଘର ଦେଇଦେବୁ। ମୁଁ 20,000 ଆଡ଼ପଟ ଲୋକ କେଉଁଠୁ ଆଣିକି ଦେମି? 20,000 ସିନା ମୁଁ ପାଇନେ ତାଙ୍କୁ ଦେଇଦେମି, ମୁଁ ତ ଦିନକୁ ଖାଇବାକୁ ପାଉନାହିଁ, ମୁଁ 20,000 କେଉଁଠୁ ଆଣିଦେବି? ଅଭିଯୋଗକୁ ସ୍ୱୀକାର କରିଛନ୍ତି ଜଳ ଯୋଗାଣ ଅଧିକାରୀ। ତେବେ ବଡ଼ ବିରୁଆ ପଞ୍ଚାୟତର ଆମ୍ବତୋଳା ଗାଁରେ ପାଇଖାନା ପାଇଁ ସରପଞ୍ଚ ଲୋକଙ୍କଠୁ ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ଏ ବାବଦରେ ସରପଞ୍ଚଙ୍କୁ ପଚାରିବାରୁ ତାଙ୍କର ଉତ୍ତର ହେଲା, ମୋ ଦୃଷ୍ଟିକୁ କୌଣସି ଦୁର୍ନୀତି ଆସିନାହିଁ। ନା ସେଟା 1740 ଭିତରେ ନୁହେଁ, ନା ସେମିତି କିଛି ଏଇଟା ହେଇନି। ସେମିତି 1740 ହେଉଛି ଯେଉଁଟାକି ଡବଲ ନା, ଆମର ବେସ୍ଲାଇନ୍ରେ ସର୍ଭେ କରିଥିଲେ ଯେଉଁମାନେ ଡବଲ ମନା ଅଛି ମୃତ ଲୋକ, କିନ୍ତୁ ତାଙ୍କୁ ସେମିତି ପାଇଖାନା ଦିଆଯାଇନି। ସେ 1740 ପଟିଗଲା, 1740ଟା ଆପଣଙ୍କ ପେପର ଯେଉଁ ବାହାରିଛି ମୁଁ ସେଇ ଉପରେ କହୁଛି, ସେଇଟା ହେଉଛି ଡବଲ ନା, ଟ୍ରିପଲ ନା, ଗୋଟେ ଗୋଟେ ନାଁ ଫେକ୍ ନା, ଯେଉଁଟା ଗୋଟେ ଗୋଟେ ନାଁକୁ 3 ଥର ହେଇଛି ସେଗୁଡ଼ାକ, ସେଇ ନାଁ ଗୁଡ଼ାକ ମାଗିଥିଲେ ଆମକୁ ରିପୋର୍ଟ ମାଗିଥିଲେ, ଆମେ ସେଇ ନାଁଟା ରିପୋର୍ଟ ଦେଇଛୁ। ସେମିତି କିଛି ମୋ ପାଖକୁ ସେମିତି ନା, ଜଣଙ୍କ ନାଁ କେମିତି ଜଣ ସେମିତି ହେଇଛି, ଜଣଙ୍କ ନାଁ ବାପ ପାଇଛି, ତା ପୁଅ ପାଇଛି, ସେଇଟା ୱେଷ୍ଟଲାଇନ୍ ଯେଉଁ ଅଛି ସେଇଟା ତ ଆମେ ଦେବୁ ସେଇଟା, ତେଣୁ ସେମିତି ମାନେ ଆସିନି ଅଭିଯୋଗ। କିଛି କମ୍ପ୍ଲେନ୍ ମୋ ପାଖକୁ ଆସିନି, ଯଦି କିଛି ସେଭଳି ହେଇଯିବ ତାହେଲେ ଉପରସ୍ତରୀୟ ତଦନ୍ତ କରାଯାଏ, ତା'ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଯଦି ଜଣେ କେହି କହିବ ତା କାହା ମୁହଁରେ ତ ଆପଣ ହାତ ଦେଇପାରିବେନି, ଯଦି ସେ କମ୍ପ୍ଲେନ୍ କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ସେମାନେ ଆକ୍ରୋଶମୂଳକ ଭାବରେ ଏଭଳି କରୁଛନ୍ତି। ଏଭଳି କୌଣସି କମ୍ପ୍ଲେନ୍ ମୋ ପ୍ରତି ଗୋଟିଏ ଆସିନି। ଯିଏ ଯେଉଁ ସ୍ୱଚ୍ଛ ଭାରତ ମିଶନ ଯେଉଁଠି କରାଯାଇଛି ତାର ସ୍ୱତନ୍ତ୍ର ମିତ୍ର ଅଛନ୍ତି, ସେ ମିତ୍ରଙ୍କ ମାଧ୍ୟମରେ ସେ କାର୍ଯ୍ୟ କରାହେଉଛି ଏବଂ ଯିଏ ତାକୁ ବିଲ୍ କରୁଛନ୍ତି ତାଙ୍କ ତତ୍ତ୍ୱାବଧାନରେ। ତେଣୁ ଯଦି ସେଭଳି କିଛି କମ୍ପ୍ଲେନ୍ କରିଛନ୍ତି ସମିତି ସଭ୍ୟ, ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ମହା ଘୋଟାଲା, ଅଭିଯୁକ୍ତଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ଅପେକ୍ଷା କରିଛନ୍ତି ଗରିବ ଲୋକେ। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ଡଟ୍ ଇନ୍।